ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ ଭାଗ୍ୟଶାଳୀ ଲୋକମାନେ କେଉଁ ମାସରେ ଜନ୍ମ ହୋଇଥାନ୍ତି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, କେତେଥର ଏମିତି ହୋଇଥାଏ କି ଆପଣ କେଉଁ ଜିନିଷକୁ ପାଇବା ପାଇଁ ଅଧିକ ଚେଷ୍ଟା କରିଥାନ୍ତି, କିନ୍ତୁ ତାହା ଆପଣଙ୍କୁ ମିଳିନଥାଏ। ଆଉ କେତେଜଣ ଏମିତି ହୋଇଥାନ୍ତି, ଯିଏକି କିଛି ପରିଶ୍ରମ କରିନଥାଏ ଆଉ ତାକୁ ସେହି ଜିନିଷ ପ୍ରଥମେ ମିଳିଯାଏ। ଏହି କଥାର ସିଧା କନେକ୍ସନ୍ ଆପଣଙ୍କ ଭାଗ୍ୟ ସହିତ ହୋଇଥାଏ। ଆପଣ କେତେ ବି ମଡ଼ର୍ଣ୍ଣ ଚିନ୍ତାଧାରାର ହୋଇଥାନ୍ତୁ ନା କାହିଁକି, କିନ୍ତୁ ଗୋଟେ କଥା ତ ଆପଣଙ୍କୁ ମାନିବାକୁ ପଡ଼ିବ କି ଏହି ଦୁନିଆର କିଛି ଲୋକ ଏମିତି ଥାଆନ୍ତି, ଯେଉଁମାନେ ଉପରୁ ନିଜର ଭାଗ୍ୟ ଭଲ ଲେଖି ଆଣିଥାନ୍ତି। ସେମାନଙ୍କୁ ନିଜ ଜୀବନରେ ବହୁତ କିଛି ବହୁତ ସହଜରେ ମିଳିଯାଇଥାଏ। ତ ପ୍ରଶ୍ନ ଉଠୁଥାଏ କି କେମିତି ଜାଣିବେ ଆପଣ ଭାଗ୍ୟଶାଳୀ ଅଟନ୍ତି ନା ନାହିଁ? ଏହାର ଉତ୍ତର ବହୁତ ସହଜ ଅଟେ। ପ୍ରକୃତରେ ଆପଣଙ୍କର ଭାଗ୍ୟ ଆପଣଙ୍କ ଜନ୍ମ ନେବା ସମୟ ପରସ୍ପର ସହିତ ପୁରା ଗମ୍ଭୀର ସମ୍ବନ୍ଧ ରଖିଥାନ୍ତି। ଆପଣ କେଉଁ ସମୟ, କେଉଁ ଦିନ ବା କେଉଁ ମାସରେ ଜନ୍ମ ହୋଇଥାନ୍ତି, ଏହା ଆପଣଙ୍କ ଭାଗ୍ୟ ବିଷୟରେ ବହୁତ କିଛି କହିଥାଏ। ଆଜି ଆମେ ଏହି ବିଷୟରେ ବିସ୍ତାର ରୂପରେ ଜାଣିବା। ପ୍ରଥମ କଥା, ଯେଉଁ ଲୋକମାନଙ୍କ ଜନ୍ମ ସୋମବାର କିମ୍ବା ଗୁରୁବାର ଦିନ ହୋଇଥାଏ, ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ଏମିତି ବ୍ୟକ୍ତି ଯେଉଁ ଜାଗାରେ ନିଜର ହାତ ରଖିଥାନ୍ତି, ସେହି କାମ ଚୁଟକିରେ ହୋଇଯାଏ। ଏମିତି ବ୍ୟକ୍ତିମାନଙ୍କ ଜୀବନରେ ବାଧା ବହୁତ କମ୍ ଆସିଥାଏ। ଦ୍ୱିତୀୟ କଥା, ଯେଉଁମାନଙ୍କ ଜନ୍ମ ସକାଳୁ ଶୀଘ୍ର ହୋଇଥାଏ, ସେହି ବ୍ୟକ୍ତିମାନଙ୍କ ଭାଗ୍ୟର ମାମଲାରେ ସବୁଠୁ ଆଗରେ ରହିଥାଏ। ଖାସ୍ କରି ଯେଉଁ ଲୋକ ଜନ୍ମ ସକାଳ 4ଟା ପାଖାପାଖି ହୋଇଥାଏ, ସେମାନଙ୍କ ଭାଗ୍ୟ ସବୁଠୁ ଅଧିକ ପ୍ରବଳ ହୋଇଥାଏ। ଏମିତି ବ୍ୟକ୍ତି ନିଜର ଭାଗ୍ୟର ବଳରେ ବଡ଼ରୁ ବଡ଼ ସମସ୍ୟାକୁ ଟାଳି ଦେଇଥାଏ। ଏହି ଲୋକମାନଙ୍କର ଭାଗ୍ୟ ଏତେ ଭଲ ହୋଇଥାଏ କି ଏମାନେ ଯେଉଁ ଘରେ ରହିଥାନ୍ତି, ଯେଉଁମାନଙ୍କ ପାଖରେ ରହିଥାନ୍ତି, ସେମାନେ ବି ସେହି ସମୟ ପାଇଁ ଭାଗ୍ୟଶାଳୀ ହୋଇଯାଆନ୍ତି। ଜୁନ୍ ଏବଂ ଅଗଷ୍ଟରେ ଜନ୍ମ ନେଇଥିବା ଲୋକମାନଙ୍କର ଭାଗ୍ୟ ଉପରୁ ଲେଖିକି ଆଣିଥାନ୍ତି। ଏମିତି ଲୋକ କ୍ୟାରିୟର କ୍ଷେତ୍ରରେ ବହୁତ ସଫଳ ହୋଇଯାଆନ୍ତି। ଜୁନ୍ର ଜନ୍ମ ବ୍ୟକ୍ତି ଲୋକଙ୍କଠୁ ନିଜ କାମ ବନେଇ ନେବାରେ ମାହିର ହୋଇଥାନ୍ତି। ମାସର 25 ଏବଂ 10 ତାରିଖରେ ଜନ୍ମ ନେଇଥିବା ବ୍ୟକ୍ତି ଟଙ୍କା ମାମଲାରେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କ ପାଖକୁ ଟଙ୍କା ନିଜେ ଚାଲିକି ଆସିଥାଏ। ଏମାନଙ୍କୁ ଧନ କମିବା ପାଇଁ ପରିଶ୍ରମଠୁ ଅଧିକ ଭାଗ୍ୟ କାମରେ ଆସିଥାଏ। ତେବେ ଏହା ଥିଲା ସେହି ଦିନ, ମାସ, ତାରିଖ, ଯାହା ଏହା କହିଥାଏ କି ଆପଣ କେତେ ମାତ୍ରାରେ ଭାଗ୍ୟଶାଳୀ ଅଟନ୍ତି। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।